କେବଳ ମାରିନାହାନ୍ତି, ଧର୍ମ ବି ପଚାରିଥିଲେ। ଏହା ଭାରତୀୟଙ୍କୁ ବିଭାଜନ କରିବାରେ ଏକ ଯୋଜନାବଦ୍ଧ ଚକ୍ରାନ୍ତ। ପ୍ରଥମେ ପଚାରିଲେ, ତୁମେ କ'ଣ ହିନ୍ଦୁ? ଯେମିତି ସେମାନେ କେବଳ ହିନ୍ଦୁମାନଙ୍କ ଶତ୍ରୁ ଥିଲେ। ସେମାନେ କେବଳ ହିନ୍ଦୁଙ୍କର ନୁହେଁ, ସମଗ୍ର ଭାରତର ଶତ୍ରୁ। ଭାରତୀୟଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସମସ୍ତେ ଜାଣିବେ ଯେ ମାରିବା ପୂର୍ବରୁ ଧର୍ମ ପଚାରିଥିଲେ। କଲମା ଜାଣିଲେ ନାହିଁ ତ ତାଙ୍କୁ ମାରିଦେଲେ। ସେମାନେ କେବଳ ହିନ୍ଦୁଙ୍କର ନୁହେଁ, ବରଂ ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କ ଶତ୍ରୁ, ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲମାନ। ତେଣୁ କାଶ୍ମୀରୀ କିମ୍ବା ଭାରତୀୟ ମୁସଲମାନ କେବଳ ନିଜ ସ୍ୱାର୍ଥରେ ନୁହେଁ, ସେମାନେ କେବଳ ଶବ୍ଦରେ ନୁହେଁ, ବରଂ ପ୍ରତ୍ୟକ୍ଷରେ ଆତଙ୍କବାଦ ବିରୋଧରେ ସକ୍ରିୟ ହୁଅନ୍ତୁ। କାରଣ ଯିଏ ବିରୋଧ କରୁଛି, ତାର କୌଣସି ଧର୍ମ ନାହିଁ। ଭାରତୀୟ ରାଷ୍ଟ୍ରର ସିଦ୍ଧାନ୍ତ ସହିତ ତାଙ୍କ ସମସ୍ୟା ରହିଛି, ଯାହା ଅତ୍ୟନ୍ତ ଆଧ୍ୟାତ୍ମିକ। ଏହା ହିଁ ତାଙ୍କ ସମସ୍ୟା। ପ୍ରକୃତରେ ସଂଘର୍ଷ ହେବା ଉଚିତ, କିନ୍ତୁ ଆମେ ସଂଘର୍ଷ ନିଜ ଶୈଳୀରେ, ନିଜ ସର୍ତ୍ତରେ କରିବା। କେହି ଆସି ଆପଣଙ୍କ ପ୍ରତିକ୍ରିୟା ଛଡ଼ାଇ ନିଏ, ତେବେ ତାହା ହିଁ ବିଜୟ। ଏହା କେବଳ ଗୀତା ଯୋଗୁଁ ସମ୍ଭବ। ଏକ ଶାନ୍ତିପୂର୍ଣ୍ଣ ଯୁଦ୍ଧ ଲଢ଼ାଯାଇପାରିବ। ଶ୍ରୀକୃଷ୍ଣ କହନ୍ତି, ଜୀବନର ଯୁଦ୍ଧ ଲଢ଼, କିନ୍ତୁ ଉତ୍ତାପ ସହିତ ନୁହେଁ, ଶୀତଳତା ସହିତ।